नमस्कार आपण देखते अर्गस अपडेट आपण सह मोबाइल प्रथम हेडलाइंस कोरोना महामारी मुकाबला पाई बड़ प्रस्तुति आज टीका उपरे मुख्यमंत्री के सह प्रधानमंत्री को बैठक दुईटी बैठक में पर्यायक्रमे हेबा आलोचना दिल्ली में पुणि भयंकर रूप ने कोरोना गत 24 घंटा मध्य दिल्ली में 121 जन मृत्यु लगातार 5 दिन धरी 100 ऊपर रोच मृतकों संख्या परे श्रीजीवंक दुर्लभ नागार्जुन बेश महाप्रभुंक श्रृंगा पाई शेष पर्यायर प्रस्तुति श्रृंखलित नीति नहीं आज बसिबो बैठक नीतिकांति सुरक्षा उपरे दियाजिबो गुरुत्व खोर्धा बालुगाँव में अघटन सपिंग मल गोदाम घरे निया लागि लक्षाधिक टंकार संपत्ति नष्ट अग्निकाण्डर कारण अस्पष्ट फायर सेफ्टिंग थिला कि नाही ताकु नै हेबो तदंत भद्रक धामरा बंदर चोरा कोयला चलाण बेले पिक भ्यान जबत दुई अभियुक्तों अटक रखी पचराउचरा करुछि पुलिस बाड़डारु पिछा करी केन्द्रापड़ा भ्यान को जबत करथला पुलिस 2024 पई बीजेपी रो तैयारी साधारण निर्वाचन पई संगठन सजाडु छे दल 120 दिन धरी समस्त राज्य को गस्त करिवे बीजेपी राष्ट्रीय अध्यक्ष 3 दिन ओडिसा गस्त रासि परंती नडा फोकस रे मिशन 120 का डबल इनिंग सरकार अन्नदाता मुठा अधिक मजबूत 6 वर्षर ओडिशा को केन्द्र दे 60,836 कोटी पीएम किसान योजना रे फायदा नहीं क्षुद्र मध्यम चाषी ट्वीट कर प्रधानमंत्री योजना को केन्द्र धर्मेन्द्र प्रधान कले प्रशंसा एवं आसुची बात्या निभार ओडिशा उपर पड़े सीधा प्रभाव 24 घंटे साइक्लोनिक स्ट्रमर रूप नेब अवपात 25-2 दिन दक्षिण में प्रबल वर्षा 4 जिला को येलो वार्निंग एबे देखिबा संपूर्ण खबर भयंकर रूप नेब निभार 25 तारीख अपराह्न रे तमिलनाडु एवं पुडुचेरी उपर अतिक्रम करबा बेले पवन बेग 100-110 किलोमीटर मध्य रहिब स्थल विशेष रे 120 किलोमीटर बेगरे पवन झटका अनुभूत होइपारे बोली आंचलिक पानीपाक विज्ञान केन्द्र पक्षरु सूचना मिलिछे बंगोपसागर स्पष्ट चिन्हित लघुचाप बलयटी घनीभूत होइ अवपात्र रूप नेछि या धीरे धीरे उत्तर पश्चिम आड़क गति करुछि अवपात पुडुचेरी ठारु 550 किलोमीटर एवं दक्षिण पूर्व चेन्नई ठारु 590 किलोमीटर दूरतार रहिला आसंता 24 घंटे यह अधिक घनीभूत होगा बात्यार रूप नेब पर उत्तर पश्चिम आड़क गति कर 25 तारीख अपराह्न सुधा कराइलाकाल मालामालपुर मध्य भीषण बात्या रूपर तमिलनाडु एवं पुडुचेरी उपकूल अतिक्रम कर यार प्रभाव में 25 तारीख दिन मलकानगिर रायगड़ा गजपति कोरापुट गंजाम एवं कंधमाल आदि जिले में केतेक अंचल सह राज्यर बाकी जिले में गोटे दुईट स्थान में हालुकारु मध्यम धरण वर्षा होबार संभावना रही है 26 तारीख को वर्षा परिमाण बढ़ी पारे गजपति गंजाम मलकानगिर कोरापुट रायगड़ा एवं नवरंगपुर आदि जिलार अधिकांश स्थान में वर्षा हो तेज संपर्कित अधिक सूचना आम सहित भुवनेश्वर सीधा सड़क जोड़ी नाम प्रतिनिधि इमरान खान अच्छा इमरान भयंकर रूप नेब निभार जहाँ सूचना रही है कि सब बड़ कथा हो 25 तारीख बेलू ता धीरे धीरे अवपात रूप नेब वर्तमान अधिक अपडेट कौन रही है बल गोटा कि निभार देखते विष्णु बर्तमान पश्चिम बंगोपसगर सृष्टि होता जो लघुचाप बात रूप नहीं कि बर्तमान पुडुचेरी और तमिलनाडु आड़ गति करुच्छे जार प्रभाव में पश्चिम ओडिशा किसी जिला मानक वर्षा हमारे संभावना रही है तेणुक कौन रही पूरापूरी भाव में अपडेट यार प्रभाव के रर्षा को जिला मानक हम और शीतर परिमाण केमती रोज से विषय में आलोचना करने आम सहित बर्तन उपस्थित अच्छा आंचलिक पाणीपाग विज्ञान केन्द्र डीटी अफिसर चरण बेहरा सीधा प्रतिक्रिया ना सर बर्तमान कौन अपडेट रही है मन अजय कुमार नायक मेट्रोलॉजिस्ट आसंता 24 घंटा भीतर ओडिशा रा दक्षिण ओडिशा रा केतरा डिस्ट्रिक्ट जेता रायगड़ा कोरापुट गजपति ए डिस्ट्रिक्ट मन करे हल्का वर्षा रहइबो आ त अन्य डिस्ट्रिक्ट मन करे मेनली ड्राई वेदर रहइबो अब से वार्निंग से पिन के चाहू ना है सर 25 26 पे जो सर एलो जो सृष्टि क्लास अपवात अपवात जो सृष्टि रो बात्या रूपनवार अछि तार स्थिति कोन हां सेटा हमर बर्तन हमर जो
ସାଇକ୍ଲୋନ୍ ଯେଉଁ ସିଜିନ୍ ସେଇଟା ଆକ୍ଚୁଆଲି ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅବସ୍ଥାରେ ଅଛି। କାଲି ରାତି 11:30 ସୁଦ୍ଧା ସେଇଟା ସାଉଥ୍ ୱେଷ୍ଟ ବେ ଅଫ୍ ବେଙ୍ଗଲ ପାଖାପାଖି ଆମର ଡିପ୍ ଡିପ୍ରେସନ୍ ଅବସ୍ଥାରେ ଅଛି। ତ ଫର୍ଦର ସେଇଟା ମୁଭ୍ କରିକି ନର୍ଥ ୱେଷ୍ଟ ଡିରେକ୍ସନ୍ରେ ମୁଭ୍ କରୁଛି, କରିକି ତାର ଆସନ୍ତା 12 ଘଣ୍ଟା ଭିତରେ ଆମର ସେଇଟା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଅଛି। ଆଉ ତାହା ତାମିଲନାଡ଼ୁ କୋଷ୍ଟ ମାନେ କାରାଇକଲ ମାମଲାପୁରମ ପାସ୍ କରିବାର ଅଛି 25 ତାରିଖ ସୁଦ୍ଧା। କୁହୁଡ଼ି ଆମର ବର୍ତ୍ତମାନ ଆଜିର ଯେଉଁ ରିପୋର୍ଟ ଆସିଛି, କୁହୁଡ଼ି କେତେଗୁଡ଼େ ଡିଷ୍ଟ୍ରିକ୍ଟ ପ୍ଲେସ୍ରେ ହେଇଛି, ଯେମିତି ସୁନ୍ଦରଗଡ଼, ତାଳଚେର, ବଲାଙ୍ଗୀର, ଭବାନୀପାଟଣା, କୋରାପୁଟ, ଫୁଲବାଣୀ ଏବଂ ଏଇ ବାସ୍ ଏଇ ଜାଗାରେ କୁହୁଡ଼ି ରହିଛି। ତାପମାତ୍ରା ସବୁଠୁ ମାନେ ମିନିମମ୍ ଟେମ୍ପରେଚର୍ ଦେଖିଲେ ସବୁଠୁ କମ୍ ଅଛି ଦାରିଙ୍ଗବାଡ଼ି, 9.0°C ଅଛି। ଆଉ କେତେଗୁଡ଼େ ଷ୍ଟେସନ୍ ଆମେ ଦେଖିବାକୁ ଗଲେ ଫୁଲବାଣୀ 11.0, ଦେନ୍ ତାଳଚେର 12.5, ଅନୁଗୁଳ 11.6, କେଉଁଝର 12.4 ଏଇଭଳି ଭାବରେ ଟେମ୍ପରେଚର୍। ବାତ୍ୟା ଅପଡ଼େଟ୍ ଟିକେ ସାର୍ କୁହନ୍ତୁ, ବାତ୍ୟାର ସ୍ଥିତି କ'ଣ ରହିବ ସାର୍? ଟିକେ ବାତ୍ୟାର ସ୍ଥିତି ତ ମୁଁ ପୋଜିସନ୍ଟା ବର୍ତ୍ତମାନ କହିଲି ଯେ ଆକ୍ଚୁଆଲି ସାଉଥ୍ ୱେଷ୍ଟ ବର୍ତ୍ତମାନ କାଲି ରାତି 11:30 ସୁଦ୍ଧା, ଗତକାଲିର 11:30 ସୁଦ୍ଧା ପୋଜିସନ୍ ଥିଲା ଆମର ଚେନ୍ନାଇ ଠାରୁ ସାଉଥ୍ ଇଷ୍ଟ ଡିରେକ୍ସନ୍ରେ 470 କିଲୋମିଟର ଦୂରତାରେ ଅଛି ସେଇଟା। ତାପରେ ଏଇଟା ଏଇ ବର୍ତ୍ତମାନ ଆଜି 12 ଘଣ୍ଟା ଭିତରେ ଆମର ରହିଯିବ ମାନେ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ, ତାହା ତାମିଲନାଡ଼ୁ କୋଷ୍ଟ କରାଇକାଲ ମାଲାପୁରମ ଏଇ ଭିତରେ ଦେଇକି ପାସ୍ କରିବ 25 ତାରିଖ। ଓଡ଼ିଶାରେ ଆକ୍ଚୁଆଲି ଡାଇରେକ୍ଟ ଇମ୍ପାକ୍ଟ ରହୁନାହିଁ, ତେଣୁ ତାର ପ୍ରଭାବରେ ଆମେ ଯୋଗ ରହିଲି ଯେ ସାଉଥ୍ ଓଡ଼ିଶାର ଯେତେବେଳେ ଡିଷ୍ଟ୍ରିକ୍ଟ କହିଲେ ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ବର୍ଷା ରହିବ କୋରାପୁଟ, ରାୟଗଡ଼ା, ଗଜପତି ଡିଷ୍ଟ୍ରିକ୍ଟମାନଙ୍କରେ 24 ଘଣ୍ଟା ଭିତରେ। ତା ଛଡ଼ା ମାନେ 25 ରୁ 26 ଭିତରେ ମଧ୍ୟ ସେଇ ସାଧାରଣ ଡିଷ୍ଟ୍ରିକ୍ଟ ଗୁଡ଼ିକ ସେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏଇ ଡିଷ୍ଟ୍ରିକ୍ଟମାନଙ୍କରେ ଆଉ ଟିକିଏ ବଢ଼ିବ, ଫ୍ୟୁ ପ୍ଲେସେସ୍ରେ ରହିବ। ଆଉ ଅନ୍ୟ ସାଉଥ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ସେଠି ଗୋଟେ ଦୁଇଟା ଜାଗାରେ ବର୍ଷା ହେବ। ହଁ ନା ଅଛି, ସେଇ DC1 ବା ଆମର ଇଏ ରହୁଛି DC1 ଯେଉଁ ଦିଆହେଇଥିଲା ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିଛି। ଶୀତ ଆକ୍ଚୁଆଲି 24 ଘଣ୍ଟା ଭିତରେ 1 to 2 degree ଫଲ୍ କରିବ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟମାନଙ୍କରେ। ତା ଛଡ଼ା ନର୍ମାଲ୍ ଠାରୁ ନର୍ଦର୍ଣ୍ଣ ଡିଷ୍ଟ୍ରିକ୍ଟମାନଙ୍କରେ 3 to 4 degree ନର୍ମାଲ୍ ଠାରୁ ତା'ର ଯେଉଁ ନର୍ମାଲ୍ ଅଛି ଫଲ୍ କରିବ। ଆଉ ସଦର୍ଣ୍ଣ ଡିଷ୍ଟ୍ରିକ୍ଟମାନଙ୍କରେ ବର୍ତ୍ତମାନ ସାଇକ୍ଲୋନ୍ର ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବର୍ତ୍ତମାନ ତ ଆସିନି, ଆମର ସିଷ୍ଟମ୍ଟା ଓଡ଼ିଶା ପାଖାପାଖି ଆସିନି, ଯାହାଫଳରେ କି ଫଲ୍ କରିବ। ତା'ପରେ ଯେତେବେଳେ ପାଖେଇ ଆସୁଛି ତା ଫଳରେ କି 24 ଘଣ୍ଟା ପରେ ନେକ୍ସଟ 2 to 3 degree ମିନିମମ୍, ଯେହେତୁ କ୍ଲାଉଡିଂ ଆସିଯିବ, ମଏଶ୍ଚର୍ ବଢ଼ିଯିବ, ଯାହାଫଳରେ କି ମିନିମମ୍ ଟେମ୍ପରେଚର୍ 2 to 3 degree ରାଇଜ୍ କରିବ, ଅର୍ଥାତ୍ ଟିକେ ଥଣ୍ଡା ଆହୁରି କମିଯିବ। ଆଜି 24 ଘଣ୍ଟା ଭିତରେ ଟିକେ କମିଗଲେ ଥଣ୍ଡା, ତା'ପରେ ଥଣ୍ଡା ବଢ଼ିଯିବ। ବର୍ତ୍ତମାନ ନର୍ଦର୍ଣ୍ଣ ନର୍ଥ ଇଷ୍ଟ ଡିରେକ୍ସନ୍ରୁ ୱିଣ୍ଡ୍ଟା ଆସୁଛି, ମାନେ ଭୁବନେଶ୍ୱର କଟ ସ୍ଥିତି ୱିଣ୍ଡ ମାନେ ଟେମ୍ପରେଚର୍ କଥା ଯଦି କହୁଛନ୍ତି, ଭୁବନେଶ୍ୱର ଟେମ୍ପରେଚର୍ ବର୍ତ୍ତମାନ 16°C ମିନିମମ୍ ଟେମ୍ପରେଚର୍, ଆଉ କଟକରେ 14.5°C। ଫଗ୍ ତ ବର୍ତ୍ତମାନ କହିଲି ସୁନ୍ଦରଗଡ଼ରେ, ସୁନ୍ଦରଗଡ଼, ତାଳଚେର, ବଲାଙ୍ଗୀର, ଭବାନୀପାଟଣା, କୋରାପୁଟ, ଭିଜିବିଲିଟି ମାନେ ସୁନ୍ଦରଗଡ଼ ଯାହା କହୁଛନ୍ତି ସେଇଟା 100 ଡେନ୍ସ ଫଗ୍ ଥିଲା, ତାହେଲେ 50 ରୁ 200 meter ଭିତରେ ଡେନ୍ସ ଫଗ୍। ଆଉ ଗୋଟେ ଥର ଫୁଲବାଣୀରେ ମଧ୍ୟ ଡେନ୍ସ ଫଗ୍ ଥିଲା, ସେଇ 50 ରୁ 200 meter ଭିତରେ। ଆଉ ମଡରେଟ୍ ଫଗ୍ ମାନେ 200 ରୁ 500 ଭିତରେ କୋରାପୁଟ ଥିଲା, ଆଉ ସାଲୋ ଫଗ୍ ଟିକେ ତାଳଚେର, ବଲାଙ୍ଗୀର, ଭବାନୀପାଟଣା। ତାହେଲେ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବାର ଅଛି ସାର୍? 12 ଘଣ୍ଟା ଭିତରେ 11:30 ଯେଉଁଟା ଦିଆହେଇଥିଲା ବର୍ତ୍ତମାନ ଏଇ ମର୍ଣ୍ଣିଂରେ ହେଇଯିବ ମାନେ ଆସନ୍ତା 12 ଘଣ୍ଟା ଭିତରେ।
ଆପଣ ଯାହା ଶୁଣୁଥିଲେ ଡ୍ୟୁଟି ଅଫିସର ଯାହା ବର୍ତ୍ତମାନ ସୂଚନା ଦେଲେ, ଯେହେତୁ ଓଡ଼ିଶାରେ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ଏବଂ ପରଦିନ ଦୁଇ ଦିନ ଧରି ବର୍ଷା ହେବ, ଖାସ କରିକି କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତାପରେ ଓଡ଼ିଶାରେ ମଧ୍ୟ ତାପମାତ୍ରାରେ ମଧ୍ୟ ହ୍ରାସ ପାଇବ। ଏବଂ ଯାହା ସୂଚନା ବର୍ତ୍ତମାନ ଦେଇଛନ୍ତି କି ଯେହେତୁ ଯେଉଁ ସ୍ଥିତି ରହିଛି ସେ ବାତ୍ୟାର, ସେ ତାହା ତାମିଲନାଡ଼ୁ ଏବଂ ପୁଣ୍ଡୁଚେରୀ ଆଡ଼କୁ ଗତି କରୁଛି, ତ ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଓଡ଼ିଶାରେ ଆସନ୍ତାକାଲି ଏବଂ ପରଦିନ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତାପରେ ଶୀତର ଦେବା କହିପାରିବା ତାପମାତ୍ରାର ମଧ୍ୟ ହ୍ରାସ ପାଇବ ଏବଂ ଶୀତ ମଧ୍ୟ ଆହୁରି ବଢ଼ିବ ବୋଲି ଯାହା ସୂଚନା ରହିଛି। ବିସ୍ମୟ ନିହାତି ଆହୁରି ଇମ୍ରାନ, ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ମହାମାରୀ ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି, ଆଜି ଟିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ, ଦେଶର ଶୀତଳ ଲହରୀ ଜାରି ରହିଥିବା ବେଳେ ଦ୍ରୁତ ଗତିରେ ବୃଦ୍ଧି ହେଉଛି କରୋନା ମହାମାରୀ ସଂକ୍ରମଣ ମାମଲା। ଏହା ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ବୈଠକ କରିବେ। ପ୍ରଥମ ବୈଠକରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ବୈଠକ କରିବେ। ଏହି ବୈଠକ ସକାଳ 10:30-12 ମଧ୍ୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ COVID-19 ଟିକା ବଣ୍ଟନ ଉପରେ ଆଲୋଚନା କରିବେ। ଅନ୍ୟପଟେ ଦିଲ୍ଲୀରେ ପୁଣି ଭୟଙ୍କର ରୂପ ନେଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 121 ଜଣଙ୍କର ମୃତ୍ୟୁ ଘଟିଛି। ହାରାହାରି ଦେଖିଲେ ପ୍ରତି ଘଣ୍ଟାରେ ଦିଲ୍ଲୀରେ କରୋନାରେ 5 ଜଣଙ୍କ ମୁଣ୍ଡ ନେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 511 ଜଣ କରୋନାରେ ମୃତ୍ୟୁବରଣ କରିଥିବା ବେଳେ କେବଳ ଦିଲ୍ଲୀରେ ଏହି ସଂଖ୍ୟା 121 ରହିଛି। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ରିପୋର୍ଟ ଅନୁସାରେ ରବିବାର ଦିଲ୍ଲୀରେ 6,746 ଜଣ ନୂତନ ସଂକ୍ରମିତ ଠାବ ହୋଇଛନ୍ତି ଏବଂ 121 ଜଣଙ୍କ ମୃତ୍ୟୁ ଘଟିଛି। ଦିଲ୍ଲୀରେ ସମ୍ପ୍ରତି ମୋଟ ମୃତ୍ୟୁ ସଂଖ୍ୟା 8,391 ପହଞ୍ଚିଛି। ଗତ 10 ଦିନ ମଧ୍ୟରେ ଦିଲ୍ଲୀରେ ଅନ୍ୟ 5 ଦିନ ମୃତ୍ୟୁ ସଂଖ୍ୟା 10 ଅତିକ୍ରମ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଦେଶର ବିଭିନ୍ନ ରାଜ୍ୟରେ କୋଭିଡ୍ ସଂକ୍ରମଣର ଦ୍ୱିତୀୟ ଲହରୀ ଆସିବା ଯୋଗୁଁ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ଏହି ପରିସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କେନ୍ଦ୍ର ଏବଂ ସବୁ ରାଜ୍ୟ ସରକାରଙ୍କୁ କୋଭିଡ୍ ଷ୍ଟାଟସର ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସବୁ ରାଜ୍ୟ ସରକାରଙ୍କୁ କୋଭିଡ୍ ଷ୍ଟାଟସର ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ନଭେମ୍ବରରେ ଦେଖାଦେଇଛି କୋଭିଡ୍ ସଂକ୍ରମଣର ଦ୍ୱିତୀୟ ଲହର, ଡିସେମ୍ବରକୁ ଆହୁରି ବିଗିଡ଼ିପାରେ ପରିସ୍ଥିତି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ସ୍ଥିତି ଖରାପ ହେବା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ। 25 ତାରିଖ ମଧ୍ୟରେ ରିପୋର୍ଟ ଉପସ୍ଥାପନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଦେଶର ବିଭିନ୍ନ ରାଜ୍ୟରେ କୋଭିଡ୍ ସଂକ୍ରମଣ ଦ୍ୱିତୀୟ ଲହରୀ ଆସିବା ଯୋଗୁଁ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ଏହି ପରିସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। କୋଭିଡ୍ ରୋଗୀଙ୍କ ଉପଯୁକ୍ତ ଚିକିତ୍ସା ଏବଂ ମୃତ ରୋଗୀଙ୍କ ଶରୀରର ସମ୍ମାନଜନକ ସତ୍କାର ବାବଦରେ ଏକ ଶୁଣାଣି କରିବା ଅବସରରେ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜରୁରୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 2 ଦିନ ମଧ୍ୟରେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାର କୋର୍ଟଙ୍କ ନିକଟରେ କୋଭିଡ୍ ସଂକ୍ରମଣ ସଂକ୍ରାନ୍ତୀୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। କୋଭିଡ୍ ନିୟନ୍ତ୍ରଣ ପାଇଁ ଏପର୍ଯ୍ୟନ୍ତ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା ନିଆଯିବାର ରହିଛି ତାହା କୋର୍ଟକୁ ଜଣାଇବେ କେନ୍ଦ୍ର ଓ ରାଜ୍ୟ ସରକାର। ଦିଲ୍ଲୀରେ ଏବେ ଖରାପ ସ୍ଥିତିରେ ପହଞ୍ଚିଛି କୋଭିଡ୍ ପରିସ୍ଥିତି। ଗୁଜରାତ ଏବଂ ମହାରାଷ୍ଟ୍ରରେ ମଧ୍ୟ ପରିସ୍ଥିତି ଅସମ୍ଭାଳ। ନଭେମ୍ବରରେ ପରିସ୍ଥିତି ଏଭଳି ଥିବାବେଳେ ଡିସେମ୍ବର ବେଳକୁ ଆହୁରି ଅଧିକ ବିଗିଡ଼ିପାରେ ସ୍ଥିତି। ସେଥିପାଇଁ ସେହି ରାଜ୍ୟଗୁଡ଼ିକ ଅଧିକ ସତର୍କ ହେବା ସହିତ ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସର୍ବୋଚ୍ଚ କୋର୍ଟ ଆହୁରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ରାଜ୍ୟ କୋଭିଡ୍ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ସରକାରୀ ଏବଂ ଅନ୍ୟ ଡାକ୍ତରଖାନା ଯାଞ୍ଚ, ତଦାରଖ ଏବଂ ମାର୍ଗଦର୍ଶନ ପାଇଁ ଡାକ୍ତର ଏବଂ ଅନ୍ୟାନ୍ୟ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗଠନ କରିବେ। ଏହି ଟିମ୍ ସରକାରଙ୍କୁ ସମ୍ପୃକ୍ତ ଡାକ୍ତରଖାନାକୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ସହିତ ସରକାରଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସନ୍ତା 27 ତାରିଖ ଚତୁର୍ଦ୍ଧା ବିଗ୍ରହଙ୍କ ନାଗାର୍ଜୁନ ବେଶ ଶୃଙ୍ଖଳିତ ଭାବରେ ନୀତିକାନ୍ତି କରାଯିବ। ସଠିକ୍ ସମୟରେ ବେଶ ସମ୍ପୂର୍ଣ୍ଣ କରାଯିବ। ହରିଚଣ୍ଡୀ ସାହି ଚକ୍ରକୋଟା ଜାଗାରୁ ପାଟ ପଟୁଆର ଘଣ୍ଟ ଛତା କାହାଳୀ ସହ ଶୋଭାଯାତ୍ରାରେ କିପରି ଶୃଙ୍ଖଳିତ ଭାବରେ ବେଶ ଅଣାଯିବ, ଦ୍ୱାରଫିଟାଠାରୁ ବେଶ ଆରମ୍ଭ ଏବଂ ବେଶ ଏବଂ ନୀତି ସମ୍ପୂର୍ଣ୍ଣ ଯେପରି ବିଶୃଙ୍ଖଳିତ ନ ହେବ ତାହା ଉପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ବେଶ ସହ ସମ୍ପୂର୍ଣ୍ଣ ଥିବା ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହେବ। ନୀତିକାନ୍ତି ସହ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଶୋଭାଯାତ୍ରାରେ ବେଶ ଆସୁଥିବା ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ।
ଭଦ୍ରକ ଧାମର ରେଳପଥରୁ ଚୋରା କୋଇଲା ନେଇ ଚାନ୍ଦବାଲି ଯଶପୁର ଅଞ୍ଚଳରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ୍। ବାଂଶଡ଼ା ପୋଲିସ୍ ଏବଂ ଚାନ୍ଦବାଲି ପୋଲିସ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏହି ଭ୍ୟାନ୍ଟିକୁ ଜବତ କରିଛି। ପୋଲିସ୍ ପିକଅପ୍ ଭ୍ୟାନ୍ଟିକୁ ଜବତ କରିବା ସହ ଭ୍ୟାନ୍ର ଚାଳକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ୍ ଗିରଫ କରିଛି। ବାଂଶଡ଼ା ପୋଲିସ୍ ଚୋରା କୋଇଲା ବୋଝେଇ ଭ୍ୟାନ୍କୁ ପଛରୁ ପିଛା କରି କେନ୍ଦ୍ରାପଡ଼ା ଜିଲ୍ଲା ଯାଇ ପିଛା କରିଥିଲା। ବାଟରେ ଭ୍ୟାନ୍ଟିର ତେଲ ସରିଯିବାରୁ ଅଟକି ଯାଇଥିଲା। ପଛରୁ ପିଛା କରି ବାଂଶଡ଼ା ପୋଲିସ୍ ଏବଂ ଚାନ୍ଦବାଲି ପୋଲିସ୍ ଗାଡ଼ି ସହ ଚାଳକକୁ ଧରିଥିଲେ। ଅନ୍ୟପଟେ ଗଞ୍ଜାମ ଦିଗପହଣ୍ଡିରେ କଳାମୁଖା ଦୁର୍ବୃତ୍ତଙ୍କ ଆତଙ୍କରାଜ ସୁନା ବେପାରୀଙ୍କ ଉପରକୁ ବୋମା ଫିଙ୍ଗିବା ସହ ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ଦିଗପହଣ୍ଡି ଶାସନ ସାହି ନିକଟସ୍ଥ ମଧୁସୂଦନ ସୁନା ଦୋକାନୀ ମାଲିକ ମଧୁସୂଦନ ପାତ୍ର ନିଜ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ଏହି ଆକ୍ରମଣ ଘଟିଛି। ପୂର୍ବ ଯୋଜନା ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ପଲ୍ସର ବାଇକ୍ରେ ମୁହଁରେ କଳାମୁଖା ପିନ୍ଧି ଦୋକାନ ସମ୍ମୁଖରେ ପହଞ୍ଚି ପ୍ରଥମେ ମଧୁସୂଦନଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହା ଦେଖି ନିକଟସ୍ଥ ଘରେ ରହୁଥିବା ବାପା ଦେବେନ୍ଦ୍ର ପୁଅଙ୍କୁ ବଞ୍ଚାଇବାକୁ ଆସି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହାଫଳରେ ଚିତ୍କାର ଶୁଣି ଲୋକମାନେ ଏକାଠି ହେବା ସହ ଦେଖିବାକୁ ସେଠାରୁ ବସ୍ଷ୍ଟାଣ୍ଡ ଦେଇ ଚମ୍ପଟ ମାରିଥିବା ବେଳେ ଏକ ବୋମା ତଳେ ପଡ଼ିଯାଇଥିବା ସୂଚନା ମିଳିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ବର୍ତ୍ତମାନ ଭୟର ବାତାବରଣ ଖେଳାଯାଉଛି। ତେବେ ଉଭୟ ବାପା ଏବଂ ପୁଅଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ମାର୍କେଟରେ ଏକ ସପିଂ ମଲ୍ର ଗୋଦାମ ଘରେ ନିଆଁ ଲାଗିଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁର କାରଣ ଅସ୍ପଷ୍ଟ ରହିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହିଛି। ବିଭିନ୍ନ ଘରକରଣା ଆସବାବପତ୍ର ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ସବୁ ଏହି ଗୋଦାମ ଘରେ ମହଜୁଦ ଥିଲା। ବାଲୁଗାଁ ଦମକଳ ବାହିନୀ ନିଆଁକୁ ଆୟତ କରିଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ଅନୁମାନ କରୁଛି ଦମକଳ ବାହିନୀ। ତେବେ ଅଗ୍ନି ନିରାପକ ବ୍ୟବସ୍ଥା ଥିଲା କି ନାହିଁ ତାହାର ତଦନ୍ତ କରାଯିବ ବୋଲି ବାଲୁଗାଁ ଅଗ୍ନିଶମ ଅଧିକାରୀ କହିଛନ୍ତି। କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୋଲସରା ଗସ୍ତରେ ଆସି ହାତୀଓଟି ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ଅବସରରେ ସେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ କର୍ମଚାରୀ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହାତୀଓଟି ଆଦର୍ଶ ବିଦ୍ୟାଳୟ ରାଜ୍ୟର ଏକମାତ୍ର ବିଦ୍ୟାଳୟ ଭାବେ ସମଗ୍ର ଦେଶରେ ଶିକ୍ଷାଦାନ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ରହିଛି। 2019-20 ଶିକ୍ଷାବର୍ଷରେ ହାତୀଓଟି ଆଦର୍ଶ ବିଦ୍ୟାଳୟ ଏହି ଗୌରବ ହାସଲ କରିଛି। ଜିଲ୍ଲାପାଳ ବିଦ୍ୟାଳୟ ପରିଦର୍ଶନ କରିବା ସମୟରେ ବିଦ୍ୟାଳୟର ପ୍ରିନ୍ସିପାଲ ସମେତ ଅନ୍ୟମାନେ ବିଦ୍ୟାଳୟର ଖେଳ ପଡ଼ିଆ, ପାନୀୟ ଜଳ ସମସ୍ୟା, ବିଦ୍ୟାଳୟର ଚାରିପାର୍ଶ୍ୱକୁ ପ୍ରାଚୀନ ନିର୍ମାଣ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ବିଭିନ୍ନ ସମସ୍ୟାକୁ ନେଇ ଏକ ବୈଠକରେ ଆଲୋଚନା କରାଯାଇଥିଲା। କନ୍ଧମାଳ ବାଲିଗୁଡ଼ାରେ ଗଞ୍ଜେଇ ଚାଷ ନଷ୍ଟ। ପ୍ରାୟ 19 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଛି ବାଲିଗୁଡ଼ା ପୋଲିସ। ଅପରେସନ୍ ଗଞ୍ଜେଇ ନଷ୍ଟ ଅଭିଯାନରେ ଚଢ଼ାଉ କରି 190 ଏକର ଜାଗାରେ ଗଞ୍ଜେଇ ଗଛ କାଟି ପୋଡ଼ି ଦିଆଯାଇଛି। ବାଲିଗୁଡ଼ା ଥାନା ଅଞ୍ଚଳ ବିଭିନ୍ନ ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍ ଚଢ଼ାଉ କରୁଛି। ଏହି ଅଭିଯାନରେ ବାଲିଗୁଡ଼ା SDPO ଏବଂ ମାନସ ରଞ୍ଜନ ବାରିକ ଥାନା ଅଧିକାରୀ, ପୋଲିସ କର୍ମଚାରୀ ଏବଂ ଅବକାରୀ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। ତେବେ ଗଞ୍ଜେଇ ନଷ୍ଟ ଅଭିଯାନରେ ନିଜେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାନସ ରଞ୍ଜନ ବାରିକ ଏବଂ ଥାନା ଅଧିକାରୀ ପ୍ରଶାନ୍ତ ବେହେରା ନିଜେ ହାତରେ କଟର ମେସିନ୍ ଧରି ଏକର ଏକର ପରିମିତ ଜଙ୍ଗଲରେ ବେଆଇନ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ମୋଦି ସରକାରରେ ଅନ୍ନଦାତାଙ୍କ ହାତ ମୁଠା ହୋଇଛି ଅଧିକ ମଜବୁତ। ବିଗତ 6 ବର୍ଷରେ ଓଡ଼ିଶାର ଚାଷୀଙ୍କ ବିଭିନ୍ନ କୃଷି ଯୋଜନା ତଥା ଡିବିଟି ଜରିଆରେ ଅର୍ଥରାଶି ପ୍ରାପ୍ତି, ପାରିଶ୍ରମିକ ମୂଲ୍ୟ ପ୍ରଦାନ, ଫସଲ ବୀମା ଜରିଆରେ ମୋଟ 60,836.97 କୋଟି ଟଙ୍କା ଅର୍ଥ ଦିଆଯାଇଛି ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
मोदी सरकार अन्नदाता हाथ मुठा होइछि अधिक मजबूत। छह वर्षे ओडिशार चाषी को 60,836 कोटी देइछन्ति मोदी सरकार। ओडिशार चाषी को मोदी सरकार सहायता नहीं केन्द्र मंत्री ट्वीट। ओडिशार चाषी 53,680.25 कोटी धान किणी मोदी सरकार। धानर एमएसपी क्विंटाल प्रति 1360 टंकार वृद्धि पाई 868 टंका होइछि। 2018-19 चाषी सीधा सड़क बैंक खाता को 2731.87 कोटी टंका प्रदान। 2016-17 ठारु प्रधानमंत्री फसल बीमा योजन ओडिशार 20.94 लाख चाषी को 4,424.85 कोटी टंका दिया जाइछि। प्रधानमंत्री किसान योजन राज्यर समस्त योग्य क्षुद्र और मध्यम चाषी उपकृत। पूर्व सरकार तुलन में प्रधानमंत्री नरेन्द्र मोदी सरकार अन्नदाता हाथ मुठा को अधिक मजबूत कर विगत 6 वर्ष ओडिशार चाषी को विभिन्न कृषि योजना तथा डीबीटी जरिया अर्थराशि प्राप्ति पारिश्रमिक मूल्य प्रदान फसल बीमा जरिया मोट 60,836.97 कोटी टंका अर्थ दि जाइए ट्वीट कर केन्द्र मंत्री धर्मेन्द्र प्रधान। केन्द्र मंत्री धर्मेन्द्र प्रधान कहते प्रधानमंत्री नरेन्द्र मोदी नेतृत्व में भारत सरकार ओडिशा समेत समग्र भारत बर्षर चाषी को सशक्त ऐतिहासिक एवं युगांतकारी पदक्षेप आम चाषी मानी चाषर संभाव्य व्यवहार को बढ़ावा आत्मनिर्भर करने पदक्षेप मोदी सरकार 2014-15 चाषी एमएसपी मूल्य बाबदे धान किणी बैंक खाता को सीधा सड़ख 53,680.25 कोटी टंका प्रदान कर गत 6 वर्ष मध्यरे एमएसपी रो द्रुत वृद्धि चाषी मानको अधिक लाभ दिछि। वर्ष 2013-14 रे धानर एमएसपी मूल्य 1310 टंका थिबा बेले वर्ष 2014-15 रे 1360 टंका वर्ष 2015-16 रे 1410 टंका वर्ष 2016-17 रे 1470 टंका वर्ष 2017-18 रे 1550 टंका वर्ष 2018-19 रे 1750 टंका और वर्ष 2019-20 रे 1815 टंका एवं वर्ष 2020-21 रे धानर एमएसपी मूल्य 1868 टंका को वृद्धि होछि। चलित आर्थिक वर्ष नवेम्बर शेष सुधा प्रधानमंत्री किसान योजन राज्यर समस्त योग्य क्षुद्र और मध्यम चाषी उपकृत होती फसल करने अतिरिक्त सहयोग और परिवार भरण पोषण 2018-19 ठारु चाषी सीधा सड़ख बैंक खाता को 2731.87 कोटी टंका प्रदान कर वर्ष 2018-19 यथाक्रमे 194.75 कोटी वर्ष 2019-20 में 1686.58 कोटी और वर्ष 2020-21 नवेम्बर शेष सुधा 850.35 कोटी टंका समस्त योग्य चाषी बैंक अकाउंट को ट्रांसफर कर 2017-18 ठारु प्रधानमंत्री फसल बीमा योजना अधीन ओडिशार 20.94 लाख चाषी को मोट 4,424.85 कोटी टंका दि जाइए। मोदी सरकार आम अर्थनीतिर मेरुदंड को सुदृढ़ करने और ओडिशा समेत समग्र देशर चाषी कल्याण संकल्पबद्ध बोली केन्द्रमंत्री धर्मेन्द्र प्रधान कहते। ब्यूरो रिपोर्ट अर्गस न्यूज। समस्त राज्य देश दुनिया तमाम खबर जानवे देखु अर्गस न्यूज। नमस्कार।